କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଅସୁସ୍ଥ ଅବସ୍ଥାରେ ଭାଲୁ ଛୁଆକୁ ଉଦ୍ଧାର କଲା ବୈପାରୀଗୁଡ଼ା ବନ ବିଭାଗ। ଏଭଳି ଏକ ଘଟଣା ଗୁରୁବାର ଦିନ ଅପରାହ୍ନରେ ବୈପାରୀଗୁଡ଼ା ବନାଞ୍ଚଳ ଅନ୍ତର୍ଗତ କେନ୍ଦିଗୁଡ଼ା ପଞ୍ଚାୟତର ଡମୁନାୟକଗୁଡ଼ାଠାରେ ଦେଖିବାକୁ ମିଳିଛି। ଡମୁନାୟକଗୁଡ଼ାର ପ୍ରାଥମିକ ବିଦ୍ୟାଳୟ ନିକଟରେ ଭାଲୁ ଛୁଆ ଅସୁସ୍ଥ ଅବସ୍ଥାରେ ପଡ଼ିଥିବା ପିଲାମାନେ ଦେଖିବା ପରେ ଶିକ୍ଷକଙ୍କୁ ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଏବଂ ଗ୍ରାମବାସୀ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ବନପାଳ ଓ ଫରେଷ୍ଟ ଗାର୍ଡ ଏବଂ ପାରାଷ୍ଟାଫ୍ମାନେ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ଭାଲୁ ଛୁଆକୁ ଉଦ୍ଧାର କରାଯାଇଛି। ଏବେ ଚିକିତ୍ସା ନିମନ୍ତେ ଭାଲୁ ଛୁଆକୁ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ଭର୍ତ୍ତି କରିଛି ବନ ବିଭାଗ। ବୈପାରୀଗୁଡ଼ାରୁ କାଳୀଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।